କଲେଜ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଗଣଶିକ୍ଷା ବିଭାଗ ନେଇଛି ଅନେକ ନୂଆ ପଦକ୍ଷେପ। ସେଥିମଧ୍ୟରୁ କ୍ଲାସ୍ ସରିବା ପରେ କଲେଜରେ ଆଉ ରହିପାରିବେ ନାହିଁ ପିଲାମାନେ, କ୍ଲାସ୍ ପରେ ଆଉ ଜମିବନି ଖଟି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଏବେ ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର ବିଜେବି କଲେଜରେ। ଆସନ୍ତୁ ପିଲାମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ମାନେ କହିବେ ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ। ନମସ୍ତେ ମ୍ୟାମ୍, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଆର ମେରିଟ୍ସ ବି ଅଛି, ଡିମେରିଟ୍ସ ବି ଅଛି, ଦୁଇଟା ଜିନିଷ ଅଛି। ବଟ୍ ମୋଷ୍ଟଲି ଜିନିଷ କ'ଣ, ଆର ମେରିଟ୍ ମେନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କଲେଜ ପରେ ଯଦି ପିଲା କ୍ୟାମ୍ପସରେ ରହୁଛନ୍ତି, ଏଇଠି ଅନ୍ୟ କ୍ଲାସ୍ରେ ଯେ କ୍ଲାସ୍ କରୁଛନ୍ତି ତାଙ୍କୁ ଡିଷ୍ଟର୍ବ ହେଉଛି, ମାନେ ଇଏ ରୁମ୍ରେ ଯଦି ତାଙ୍କୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ତାଙ୍କେ ସାଉଣ୍ଡ ଆୱାଜ କରୁଛନ୍ତି, ସେଇଟା ଅନ୍ୟ ରୁମ୍ରେ ଡିଷ୍ଟର୍ବ କରୁଛନ୍ତି। ଆଉ କ୍ୟାମ୍ପସ୍ ଭିତରେ ଯେତେବେଳେ ପିଲା ବୁଲୁଛନ୍ତି, ପ୍ୟାରେଣ୍ଟସଙ୍କର ବି ଯଦି ଦେଖିଦେଲେ କେଉଁଦିନ, ତାଙ୍କର ଖରାପ ଇମ୍ପ୍ରେସନ୍ ଲାଗିବ, ମାନେ କଲେଜରେ ପାଠ ପଢ଼ା ହେଉନି, ପିଲା କଲେଜରେ ବୁଲୁଛି। ଆଉ ଗୋଟେ ଜିନିଷ, ଜଣେ ଲଞ୍ଚ ଟାଇମ୍ ହୋଇଯାଇଥିବ, ଗୋଟେ ପିଲାର ଲଞ୍ଚ ଟାଇମ୍ ହୋଇଯାଇଥିବ, ସେ ଘରକୁ ଯାଇନଥିବ, ପ୍ୟାରେଣ୍ଟସଙ୍କର ବି ଚିନ୍ତା ଥିବ ପିଲା ଏବେ ଯାଏଁ ଆସିନି କ'ଣ ପାଇଁ, ସେ କ'ଣ ଭାବୁଥିବେ ଯେ କ୍ଲାସ୍ କରୁଛି, ବଟ୍ ସେମାନେ କ୍ଲାସ୍ କରୁନାହାନ୍ତି, ବସିକି ଏଇଠି ଖଟି କରୁଛନ୍ତି, ଏଇଟା ଗୋଟେ ଖରାପ ଜିନିଷ। ଆଉ ଗୋଟେ ଜିନିଷ, ଯଦି ଟାଇମ୍ ପରେ ରହିଯାଉଛନ୍ତି, ସେ କ'ଣ କରୁଛନ୍ତି, କେତେ ପିଲା ସ୍ମୋକିଂ ପାଇଁ ନହେଲେ ଡ୍ରିଙ୍କିଂ ପାଇଁ, ଇଏ ସବୁ ଜିନିଷରେ ଅଭ୍ୟାସ ହୋଇଯାଉଛି, ସେ ଜିନିଷ ସେମାନେ କରୁଛନ୍ତି, ଯେଉଁଟାକି ବହୁତ ଖରାପ ଜିନିଷ। ତ ମୁଁ କ'ଣ ଚାହୁଁଛି କି କଲେଜ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଏଇଟା ବହୁତ ଭଲ ଜିନିଷ, ବଟ୍ ତା ସହିତ କ'ଣ ଜିନିଷ ଆଡ଼୍ କରିପାରିବେ, ଯେମିତି କଲେଜ ଟାଇମ୍ରେ ଓନ୍ଲି କ୍ଲାସେସ୍ ରହୁଛି, କ୍ଲାସେସ୍ ସହିତ ଯେମିତି ଲାଇବ୍ରେରୀ ପାଇଁ ଏଭ୍ରିଡ଼େ ଗୋଟେ ହାଫ୍ ଆନ୍ ଆୱାର୍ ଅର୍ ୱାନ୍ ଆୱାର୍ ଟାଇମ୍ ପିରିୟଡ୍, ଯେମିତି କଲେଜ ଟାଇମ୍ ପିରିୟଡ଼୍ରେ ଆଡ଼୍ କରିପାରିବେ, ଯେମିତି ପିଲା ଯାଇକି ଲାଇବ୍ରେରୀରୁ ବୁକ୍ସ ନେଇପାରିବେ, ନହେଲେ ଲାଇବ୍ରେରୀରେ ବସିକି ପଢ଼ିପାରିବେ। ସେମିତି ସ୍ପୋର୍ଟ୍ସ ପିରିୟଡ଼୍ ବି ୱିକ୍ଲି ଆଡ଼୍ କରିପାରିବେ, ୱିକ୍ଲି 2 or 3 ପିରିୟଡ୍ ସ୍ପୋର୍ଟ୍ସ ପିରିୟଡ଼, ଯେମିତି ଆଡ଼୍ କରିବାରେ ଯେମିତି ପିଲା ଖେଳିପାରିବେ। ପିଲା କ'ଣ ପାଇଁ ଏ ଜିନିଷ କରୁଛନ୍ତି, ଖଟି କ'ଣ ପାଇଁ କରୁଛନ୍ତି, ମାନେ କଲେଜ ଟାଇମ୍ ପରେ ଖଟି କ'ଣ ପାଇଁ କରୁଛନ୍ତି, ତାଙ୍କ ରିଫ୍ରେଶମେଣ୍ଟ ପାଇଁ ଟାଇମ୍ ନାହିଁ, ଖେଳିବାକୁ ଟାଇମ୍ ନାହିଁ, ତ ସେ ଜିନିଷ ସେ ଖଟି କରୁଛନ୍ତି, ତ ସେ ଖଟି କାହିଁ କରିବେ। କଲେଜ ଯଦି ପ୍ରୋଭାଇଡ଼୍ କରିବ ଫେସିଲିଟି, ମାନେ ଟାଇମ୍ ପରେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପାର୍ଟିକୁଲାର ପିରିୟଡ଼୍ ଟାଇମ୍ ରଖିଦେଲା ଖେଳିବା ପାଇଁ ୱିକ୍ଲି 2-3 ଡେଜ୍, ତ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଗଭର୍ଣ୍ଣମେଣ୍ଟ ଯାହା ବି ଡିସିଜନ୍ ନେଇଛି, ଏଇଟା ପଜିଟିଭ୍ ବି ଅଛି ଆର ନେଗେଟିଭ୍ ବି ଅଛି। ଯେମିତିକି ସେ କହିଲା ପଜିଟିଭ୍ ତ ଅଛି, ନେଗେଟିଭ୍ ଯେମିତିକି ଆମେ କଲେଜ ସରିଲା ପରେ ଲାଇବ୍ରେରୀ ଯେଉଁ ୟୁଜ୍ କରୁଛୁ, ତ କ୍ଲାସ୍ ଯଦି ସରିଗଲା ପଳେଇବୁ ଘରକୁ ତ ଲାଇବ୍ରେରୀ ଯାଇପାରିବୁନି, ତା'ପରେ ଗ୍ରୁପ୍ ଡିସ୍କସନ୍ ଯେଉଁ ହେଉଛି ଫ୍ରେଣ୍ଡମାନଙ୍କ ଭିତରେ, ତ ଗ୍ରୁପ୍ ଡିସ୍କସନ୍ ବି ହୋଇପାରିବନି। ତା'ପରେ ଯେମିତିକି ମୁଁ କମ୍ପ୍ୟୁଟର ସାଇନ୍ସ ପିଲା, ତ ମୋତେ ବେଳେବେଳେ ମାନେ ଲ୍ୟାବ୍ର ଦରକାର ପଡ଼େ, ତ ମୁଁ ଲ୍ୟାବ୍ର ବି କାମ କରିପାରିବି ଯଦି କଲେଜ ସରିଲା ପରେ ରହିପାରିବି। ତ ଯେମିତିକି ସେ କହିଲା ପଜିଟିଭ୍ ବି ଅଛି ଆଉ ଏଇସବୁ ନେଗେଟିଭ୍ ଜିନିଷ ବି ଅଛି। ଗଭର୍ଣ୍ଣମେଣ୍ଟର ଡିସିସନ୍ଟା ବହୁତ ଭଲ ଅଛି, ବଟ୍ ଷ୍ଟ୍ରେଟ୍ ଆଣ୍ଡ ଫାଇନ୍ ଆନ୍ସର୍ ହେଲା, ସେ ଯଦି ପିଲା ଏଇଠି ରହିବେ କଲେଜରେ, ତ ତାଙ୍କର ଏଇଠି ଆହୁରି କ'ଣ କରିବାକୁ ମନ ହେବ, ତ ଏଇଠି ଯେଉଁ ଜିନିଷ ହେଉଛି ପଛକୁ ଯାଉଛନ୍ତି କି କ'ଣ ଖରାପ ଜିନିଷ କି ଯାହା ବି ହେଉଛି, ସେ ଭଉଣୀ କହିଥିବାର ଯେଉଁ ଜିନିଷଟା ଥିଲା ଯେ ସେ ଆମର କିଛି ଏକ୍ସଟ୍ରା ଜିନିଷ ଲସ୍ ହେଉଛି କି ଆଡ଼୍ ବି କିଛି ଆମେ କରିପାରିବା, ତ ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା କରୁଛି ସେଇଟା ବହୁତ ଭଲ କରିଛି। ଆମ କଲେଜରେ ବହୁତ ସାରା କ୍ଲବ୍ସ ଅଛି ଯେଉଁଥିରେ ଆମକୁ ପାର୍ଟିସିପେଟ୍ କରୁଛୁ ଆମେ, ଆଉ ତା ପାଇଁ ଆମକୁ ଏକ୍ସଟ୍ରା ଟାଇମ୍ ଦରକାର ହେଉଛି। ଆମକୁ ଯଦି ଗୋଟେ ଲିମିଟେଡ୍ ଟାଇମ୍ ଦିଆଯିବ, ଲାଇକ୍ କଲେଜ ଟାଇମ୍ ଭିତରେ ସବୁ କର, ତ ଆମେ କ୍ଲାସ୍ କରିବୁ କି ସେଇଗୁଡ଼ା ଜିନିଷରେ ପାର୍ଟିସିପେଟ୍ କରିବୁ, ତ ସେଇ ହିସାବରେ ଯଦି ଏକ୍ସଟ୍ରା ଟାଇମ୍ ଟିକେ ଆମକୁ କଲେଜ ଆୱାର୍ସ ପରେ ମିଳିବ, ତାହେଲେ ଆମେ ସେଇଗୁଡ଼ାକୁ ବି ଏନ୍ହାନ୍ସ କରିପାରିବୁ, ଆଉ ଆମର ଇନ୍ ଫ୍ୟୁଚର୍ ସେଇ ସ୍କିଲ୍ସ ଗୁଡ଼ାକୁ ଆମେ ଏନ୍ହାନ୍ସ କରିପାରିବୁ, ତ ସେଇ ଜିନିଷଟାକୁ ବି ଦେଖିବାକୁ ପଡ଼ିବ। ଆଉ ବାକି ସରକାର ଯେଉଁଗୁଡ଼ା ଡିସିଜନ୍ ନେଇଛନ୍ତି, କରେକ୍ଟ ଡିସିଜନ୍ ନେଇଛନ୍ତି। ନିଷ୍ପତ୍ତି ତ ଭଲ ଅଛି, ସେଥିରେ ପଜିଟିଭ୍ ନେଗେଟିଭ୍ ଦୁଇଟା ଭିୟୁ ଅଛି। ହୁଏତ ପଜିଟିଭ୍ କେସ୍ରେ ହୁଏତ ପିଲା ଅଧିକ ନେଗେଟିଭ୍ କେସ୍ରେ ନେଇଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଭିୟୁରୁ ଦେଖିଲେ ପିଲାଙ୍କ ଫାଇଦା ପାଇଁ ବି ଜିନିଷ କରାହେଉଛି। ଏ ଷ୍ଟେପ୍ଟା ଯେଉଁ ସରକାର ନେଇଛନ୍ତି ବହୁତ ଭଲ ନେଇଛନ୍ତି। ଆକ୍ଚୁଆଲି ପିଲାମାନେ ଯେଉଁ ରହି ମାନେ ରୁହନ୍ତି କଲେଜ ପିରିୟଡ଼୍ ପରେ, ତ ବହୁତ ସାରା ଖରାପ ଆକ୍ଟିଭିଟିଜ୍ କରନ୍ତି, ଲାଇକ୍ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ ଆଣ୍ଡ ଅଲ୍। ଯଦି ତାଙ୍କେ ସିଧା ତାଙ୍କ ମାନେ ହଷ୍ଟେଲ ୟା ଘରକୁ ପଳେଇବେ, ତ ଏସବୁ ଟିକିଏ ବନ୍ଦ ହୋଇପାରିବ। ବଟ୍ ଆଉ ଗୋଟେ ତା'ର ଇଏ ଅଛି ଡିସ୍ଆଡ଼ଭାଣ୍ଟେଜ୍ କି ମାନେ ପିଲାମାନେ ଯଦି ସେ ଯେମିତି କହିଲା କି ମାନେ କଲେଜ ଟାଇମ୍ ଭିତରେ ଆମେ କୋ କରିକୁଲାର ଆକ୍ଟିଭିଟିଜ୍ ଆଡ଼୍ କରିପାରିବା, ବଟ୍ ଆଇ ଥିଙ୍କ୍ କି କଲେଜ ଟାଇମ୍ରେ ଏତେ ଆମକୁ ଟାଇମ୍ ମିଳିବନି କି ଆମେ ଆମ କ୍ଲାସ୍ ବଙ୍କ କରିକି ସେସବୁ କରିପାରିବୁ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ପିଲାମାନଙ୍କ ପ୍ରତିକ୍ରିୟା। ପିଲାମାନେ କହୁଥିଲେ କି ସବୁର ନେଗେଟିଭ୍ ଅଛି ଆଉ ପଜିଟିଭ୍ ଅଛି, ଆମେ ତାକୁ ଯେଉଁ ୱେରେ ଧରିବା। ଆମର ପାଠ ବ୍ୟତୀତ ଯଦି ସରକାର କିଛି କରିକୁଲାର ଆକ୍ଟିଭିଟି ଆଡ଼୍ କରନ୍ତି, ତାହେଲେ ପିଲାମାନେ ଚିରପକୃତ ହେବେ ଏବଂ ପିଲାମାନଙ୍କ ସହିତ ଆଗ୍ରହ ବଢ଼ିବ ପାଠ ସହିତ କିଛି ଅଲଗା, ଯେମିତିକି ଖେଳ, ନାଚ, ଗୀତ, ଏମିତି ଅନେକ କ୍ଲାସ୍ ବାହାର କଲେ ସେମାନେ ଖୁସି ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହିତ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।